ଜାଣିଶୁଣି ମତେ ଟାର୍ଗେଟ କରି ମାରିଛି ମାରି ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଆଜି ହେଉଛି ସୋମବାର, ତା ସହିତ ଆଜି ହେଉଛି କ'ଣ ନା ଆଜି ହେଉଛି ଡିସେମ୍ବର 25 ତାରିଖ, କାହିଁକିନା ଆଜି ହେଉଛି ବଡ଼ ଦିନ, ଆଇ ମିନ୍ ହାପି ଖ୍ରୀଷ୍ଟମାସ ଡେ। ତ ମୋ ତରଫରୁ ସମସ୍ତଙ୍କୁ ଆଜି ହାପି ଖ୍ରୀଷ୍ଟମାସ ଡେ। ତ ଦେଖିବା ଦିନଟି ଆଜି ଆମର କେମିତି, ମାନେ ଦିନଟି ଆଜି ଆମର କେତେ ଭଲରେ ଯାଉଛି, କାହିଁକିନା ଯେହେତୁ ଆଜି ବଡ଼ ଦିନ ତ କିଛି ତ ଭଲରେ ଯିବ ନା। ତ ଦେଖିବା ଦିନଟି ଆଜି ଆମର କେମିତି ଯାଉଛି। ସକାଳୁ ସକାଳୁ ସାନକୁ ତାଙ୍କର ଚୁଲି ଲଗାଇକି କାମ ଷ୍ଟାର୍ଟିଂ କରିସାରିଲାଣି। ମୁଗ ଭଜା ହେବ, କୋଳଥ ଭଜା ହେବ, ସୋଲା ଭଜା ହେବ, ସବୁ ଡାଲମା ହେବ, ଡାଲି ହେବ। ଆଜି ବଡ଼ ଦିନ ତ, ସ୍ପେଶାଲ ଡିସ୍ ସବୁ। ଆଉ ଆମ ଚିଲର ପଟେ ବି ପଦାକୁ ପଳେଇ ଆସିଲେଣି। ଆମ ଚଡ଼େଇର ଏଇ ଦୁଇଟା ଅଣ୍ଡା ତା ଭିତରେ ଅଛି, ସେ ଦେଇଛି ଏଇ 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 ଦେଇଛି ହଳଦିଆ ଦୁଇଟା। ପିଲାମାନେ ବି ଆଜି ଆମର ସମସ୍ତେ ଆସିଛନ୍ତି। ତ ପିଲାମାନେ ହାପି ଖ୍ରୀଷ୍ଟମାସ ଡେ, ପିଲାମାନେ ବି ସେମିତି କହିଦେଲେ। ସାର୍ ବସିକି ଏଠି ଚା ପିଉଛନ୍ତି, ସାର୍ଙ୍କୁ ଜୋର ଥଣ୍ଡା। କ'ଣ ମୋ ଘରେ ସେ ଘରେ ଖାଲି ବିଛଣା, ତାଙ୍କ ଆତ୍ମା। ଫ୍ରେଣ୍ଡ ସମୟ 12 ହେଇଗଲାଣି, ମୋତେ ଥଣ୍ଡା ପ୍ରବଳ ହେଇଛି, ମୁଁ କଥା କହିପାରୁନଥିଲି, ନାକ ଏତେ ଜାମ୍ ହେଇଛି। ଗାଧେଇ ସାରିଲି ତ କେତେବେଳୁ, ଅଳ୍ପ ଗାଧେଇଲି, ଆସି ଗାଧେଇଲିନି। ତ ଖାଇବା ପାଇଁ ଏଠି ବସିଯାଇଛି, ବାହାରେ ଅଛି ଭାତ ଡାଲି ଆଳୁ ପକରା ହେଇଛି, ଆଉ ସିଙ୍ଗଡ଼ା ବି ମାଣିଛି। ସିଙ୍ଗଡ଼ା ଦେଇ ମୋତେ କେହି ବି ଦେବାକୁ ନାହାନ୍ତି, ତ କେହି ବି ମୋତେ ଖାଇବାକୁ ଦେଉନାହାନ୍ତି, ବୋଉ ହେଇ ଦେଉଛନ୍ତି ଏମିତି। ଆଉ ଏକୁଟିଆ ବସି ଖାଇବା କଥା, କାହିଁକିନା ମୁଁ 12 ବେଳେ ଖାଇ ସମସ୍ତେ ଗୋଟାଏ ପରେ ଖାଉଛନ୍ତି ନା। ନା ବୋଉ ଖାଇବୁ, 3 ବକ୍ସ ଖାଉଛନ୍ତି, ମୁଁ କେବଳ 2 ବକ୍ସ ଖାଉଛନ୍ତି, ମୋତେ 2.5 ପରେ। ମା କହୁଛି ବେଟାଇମ୍ ଖିଆ, ମୋର କୁଆଡ଼େ ମୋର ବେଟାଇମ୍ ଖିଆ, ବାରଟା ବେଳୁ ଖାଇବା କଥା, ଜେଜେ 12 ଖାଇଲି ରୁଟି ଗୁଡ଼ା ଥୋ କରି ଥୋଇ ତା ବିଙ୍ଗ ବା, ସେଇଥିପାଇଁ କରେ ରୁଟି ଖାଇଲେ ସକାଳ କହୁଛି ସକାଳୁ ଭାତ ରୁଟି ଖାଇଦେଇଥାନ୍ତ, ଏବେ ଭାତ ଖାଇଥାନ୍ତି ଦେଖା ଥଣ୍ଡା ହେଇଗଲା ଏଇଟା ଦବ ବା, ତମେ କହୁଛନ୍ତି ଖାଇଦେବା ଡେରି ଖାଇଦେବା ଆଗେ, କାରଣ ନହେଲେ ପାଟି କରୁଛନ୍ତି, ଖାଇଦେବା ଆଗେ ତାପରେ ଜାଗା ଦେବେ। ଫ୍ରେଣ୍ଡସ୍ ଖିଆ ପିଆ ତ ସରିଗଲା, ଏବେ ଥଣ୍ଡାଟା ବହୁତ ଜୋର ହେଇଯାଇଛି, କିଛି ବି ଭଲ ଲାଗୁନି, ସେଥିପାଇଁ ଏଠି ବସିବା ଖାଇବି ହେଲାନି ଠିକ୍ ସେ, ଉଷୁମ ଉଷୁମ ବୋଲି ଟିକେ ଖାଇଗଲା। ଲୋକମାନେ ଦରକାର ରନ୍ଧା ଚଲେଇଛନ୍ତି, ଅନ୍ଧାର ହେଉଛି ଟିକେ। କ'ଣ ହେଉଛି କୋବି ପନିର, ମୁଁ କିନ୍ତୁ ଖାଇସାରିବି, ମୋର ଭାତ ଡାଲି ଆଳୁ ଚୋରା ପଡ଼ିବ। ଏଠାକାର ଶଶୁର ବୋହୁ ଖାଇବେ, ମା ଏଠି ଆଇଛି ଶୁକେଇ ଦେବାକୁ, ଖଡ଼ା ମଞ୍ଜି ହେଲା ପରେ ଲଗେଇବ, ଏପଟରେ ଖରା ହେଇଛି ତ ଏପଟରେ ଆଣି ଥୋଇଲା ହେଲା, ଏଇଟା ମଞ୍ଜି ହେଇଯିବ, ଆକୁ ଲଗେଇଲେ ହବ ତ, ମଞ୍ଜିର ମଳା ହବ, ମଞ୍ଜିର ମଳିଦେଲେ କଳା ମଞ୍ଜି ଖାଇବ, ମଞ୍ଜି ଥାଏ ଛାତ ଉପରକୁ ପଳେଇ ଆସିଛି। କ'ଣ କହିଲ ମୋର ମୋର ଆଉ ଜଟିର ବସିଛି, ମୁଁ ବି ଏଠି ବସିଯାଏ, ମୁଣ୍ଡ ବି ଜୋର ବିନ୍ଧା ହେଉଛି, ଥଣ୍ଡା କଣ ଧୋକୁଡ଼ିଲା କହିବ, ଆଉ କ'ଣ ଅଛି ସେଇଥିରେ ତ ମତେ କହୁଛନ୍ତି ଏତେ, ଆଉ ଆଜି ମଝି ଉଠିଆ ନଦୀ ଆହୁରି କେତେ କହନ୍ତେ। ମାଆକୁ ବି ପ୍ରବଳ ଥଣ୍ଡା ହେଇଯାଉଛି, କଫ ତଣ୍ଟି କ'ଣ ହେଇଯାଉଛି, ପୁରା ଭଲ ଲାଗୁନି କିଛି, ବାପା ଏବେ ଆସି ପହଞ୍ଚିଯାଇଛନ୍ତି ଘରେ ଦୋକାନରୁ, ଦେହ ତ ଭଲ ନାହିଁ ତାଙ୍କର, ଲୋକମାନେ ଏଠି ଟିକେ ମଜାକ କରୁଛନ୍ତି ତାଙ୍କ ସହିତ, ବାପାଙ୍କ ସହିତ, ଭାଇ ସେଠି ବସି ବଲ୍ ଧରି, ଦିନ ମାନ 24 ଜଣ ସେ ବଲ୍ଟା ଧରି ବସୁଛି, ସେ ବଲ୍ ସେ ଆଣିବି, ଦିନ ମାନ 24 ଜଣ ସେ ବଲ୍ ବାଟ ଓଷା ପାଇଁ ଡିସ୍କସନ୍ ଚାଲିଛି, ବାଟ ଓଷାଟା କେଉଁ ଦିନ ବୋଲି ବାପା ପାଞ୍ଚ ଦେଇ କହିବେ ନା। କ'ଣ ଏଇଟା କ'ଣ କୋଳଥ ଡାଲି, କୋଳଥ ଡାଲି, କୋଳଥ ଡାଲି ଦେଉଛନ୍ତି ଟେଷ୍ଟ କରିବା ପାଇଁ, ଭଲ ଲାଗିଲା ନା, ଯାହା ଦେବେ ବି ଭଲ ଲାଗିବ, ଭଲ ଲାଗିବ। କଳାହାଣ୍ଡିଟାକୁ ମାରିଛନ୍ତି, ଆମେ ବୋହୁ ମାରି ପାରୁନା, ସେଥିପାଇଁ ବୋହୁ ମାରିଛନ୍ତି, ଏମିତି ଶାଶୁ ସମସ୍ତଙ୍କୁ ମିଳୁ, ଏ କଳାହାଣ୍ଡି କଳାହାଣ୍ଡିରେ କେବଳ ମାରିଦେଉଥାଏ, ବୋଉ ହାତ କଳା ହେଇଯିବ ନାଇଁ।
ହଁ ବା କହୁଛି ମୁଁ ମାଗିପାରିଲିନି ସେ ଛୁଆ ହାତରେ କୁନି ହାତଟା ଭଲ ଲାଗୁଛି ବୋହୁଟା ବୁଝ ସାମ୍ନା କଲେ ଏଟା ଭଲ ଲାଗିନି ସେଟା ଘୋଡ଼ାଟା ହେଇଛି ପେଦଲ ବଲଟା ଫୋପାଡ଼ି ଦେଇ ଦେ ଏବେ ଏଇଠି ତ ବହୁତ ସମୟ ହେଲା ଆମେ ବସିଛୁ ଖଟି ଚାଲିଛି ଲୋପ ମାତ୍ର ଖାଲି କହୁଛନ୍ତି ମୁଁ ଖାଇବି କଣ ଖାଇବ ମା ପଚାରୁଛି କଣ ଖାଇବୁ କହଟି ସେ କହୁନାହାନ୍ତି ଯାହା ପାଇବି ତା ଖାଇବି ଯାହା ପାଇବି ମାନେ କିଛି ମାନେ ଗୋଡ଼ି ମାଟି ଛାଡ଼ିଦେବ ଯାହା ପାଇବି ମା କହୁଛି ଗୋରୁ ଗାଈ ଛେଳି ମେଣ୍ଡା ବି ଖାଇଦେବୁ ନାଇଁ ସେଇଟା କଣ ଖାଆନ୍ତି ସେଥିରେ ପବିତ୍ର ହେବି ସବୁ ଖାଇଦେବି ତାକୁ ପାଣି କରି ପିଇଦେବି କିନ୍ତୁ ମୁଁ ଖାଇବି ଏଇ ଯୋଉ ଫଳଟା ତ ଆମେ ଦେଖେଇଥିଲୁ ଏଇଟା କଣ କୁହନ୍ତି ବାଦାମ କି ବାଦାମ ମୋର ଫଟା ହଉନି ତା ଭାଇ ଏଇନେ ଫଳ ଅଛି ଦେଖେଇ ଦେଇଥିଲୁ ଅଲରେଡ଼ି ସବୁ ଗଛରେ ହେଇନି କାଲି ବି ଆମେ ଅନେକ ଜାଗାରେ ଗଲାବେଳେ ସେଠି ଗଲାବେଳେ ଦେଖିଲୁ ବହୁତ ଗୁଡ଼ା ଏଗୁଡ଼ା ହେଇଛି ସବୁ ଗଛରେ ଓଳି ବୋଳିନି ବୋଳିଛି ନା ନାଇଁ ସେଇଠି ବାସ ବସିଯାଇଛୁ କାହିଁକିନା ଘରେ ଟିକେ ଭଲ ଲାଗୁନି ତ ମୋର ଥଣ୍ଡା ଲାଗୁଛି କାହିଁକି ଖାଲି ଚଢେଇବେ ନା ଯୋଉ ରାତିରେ ଘରେ ରହୁଛି ଖାଲି ରାଉର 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 ହଉଛି ହଁ ବା ଆହୁରି ହେଲେ ଆହୁରି ଏଇ ବାପା କହୁଛନ୍ତି ଭାଇ ଦଶଟା ହେଲାଣି ବିକିଦେବା ହଁ ବା ମୁଁ ସେଇଦିନ ଖୁଣିଛି ସେଇଦିନ ବାହାରି ପଳେଇଲା ମା କହୁ ସେ ଗଛରେ ବାଉଙ୍ଗାର ଓଳି ପଡ଼ିଲାଣି ତ ସେମାନେ ବସି ବାଦାମ ଖାଉଛନ୍ତି ବାଦାମ ମାନେ ଏଇ ବାଦାମ ମା ବି ଜାଣିନି ମା ଯଦି ଏତେ ପୁରୁଖା ଲୋକ ହେଇ ଜାଣିନି ତାହେଲେ ଆମେ କଣ ଜାଣିଥିବୁ ପୁରୁଣା କାଳିଆ ଲୋକ ହେଇ ଜାଣିନି ଆମେ କଣ ଜାଣିଥିବୁ ଫ୍ରେଣ୍ଡସ୍ ମୁଁ ଏବେ କ୍ୱେଶ୍ଚିନ୍ ଟିକେ କରିଦିଏ କାରଣ କ୍ୱେଶ୍ଚିନ୍ ବହୁତ ସମୟ ହେଲା ଆଣିଲି କରି ଆଉ କିନ୍ତୁ କରିନି ଏହା କ୍ୱେଶ୍ଚିନ୍ କରିଦିଏ ତାପରେ ଫ୍ରେଣ୍ଡସ୍ ଏବେ ଆମର ଲୁଡ଼ୁ ଖେଳ ଚାଲିଥିଲା କିନ୍ତୁ ମୁଁ ଦୁଇଟାଙ୍କ ହାରିଗଲି ସେଥିଲାଗି ହସୁଛନ୍ତି ଚିଡ଼ଉଛନ୍ତି ମୋତେ ମା କିନ୍ତୁ ବହୁତ ଖୁସି ତ ମତେ ଟିକେ ଦୁଃଖ ଲାଗୁଛି ମତେ ଗୋଡ଼େ ପିଡ଼େ ମାରିଛନ୍ତି ତିନି ଜଣ ଯାକ ଜାଣିଶୁଣି ମତେ ଟାର୍ଗେଟ୍ କରି ମାରିଛି ଜାଣିଶୁଣି ମତେ ହରେଇବାକୁ ଚେଷ୍ଟା କରୁଛନ୍ତି ଜାଣିଶୁଣି ହରେଇଦେଲେ ସେଠି ସେଥିପାଇଁ ଖୁସି ହେଉଛନ୍ତି ତ ଦୁଇଟା ମ୍ୟାଚ୍ ଖେଳ ହେଲା ମୁଁ କିନ୍ତୁ ଦୁଇଟା ହାରିଲି ଝିଅ ଗୋଟେ ଫାଷ୍ଟ ହେଲା ଗୋଟେ ଭଲ ଖେଳିବା ଆଉ ମାରିବନି ମଜା କର ମା କିନ୍ତୁ ହସୁଛି ପୁରା କିନ୍ତୁ ମାରିବାଟା ମଜା ନା ଆଉ ଜିତିଗଲେ କଣ ହବ ଜିତିଲେ କଣ ମଜା ଅଛି ମାରିଲେ ମଜା ସେମାନେ ଜିତିକି ବହୁତ ଖୁସି ହଉଛନ୍ତି କିନ୍ତୁ ଲାଭ କିଛି ମୁଁ ସମସ୍ତଙ୍କୁ ଅଧିକା ଥର ମାରିଛି ମୁଁ ସମସ୍ତଙ୍କୁ ଅଧିକା ଥର ମାରିଛି ତ ଏବେ ତ ଲୁଡ଼ୁ ଖେଳ ସରିଗଲା ବର୍ତ୍ତମାନ ଟ୍ୟୁସନ୍ ପିଲା ଆସିଯିବେ ପାଞ୍ଚଟା ହେଇଯିବ ପାଖାପାଖି ଏବେ ତଳକୁ ପଳେଇବା ଛାତ ଉପରେ ବହୁତ ସମୟ ହେଲା ପଳେଇ ଆସିଥିଲି କ୍ୱେଶ୍ଚିନ୍ କରିବାକୁ କ୍ୱେଶ୍ଚିନ୍ ଅଳ୍ପ କରିଛି ସେତେବେଳେ ଗପେଇ ଗପେଇ କ୍ୱେଶ୍ଚିନ୍ କରାଇଦେଲାନି ତାପରେ କହିଲେ ଲୁଡ଼ୁ ଖେଳିବାକୁ ମୁଁ ଖେଳିଲି କିନ୍ତୁ ଲାଭ କିଛି ହେଲାନି ଦୁଇଟା ମ୍ୟାଚ୍ ହାରିଲି ଦୁଇଟା ମ୍ୟାଚ୍ ମୁଁ ହାରିଲି ବେକାର ଲାଭ ହେଲାନି ଟାଇମ୍ଟା ବର୍ବାଦ ହେଇଗଲା ତ ଫ୍ରେଣ୍ଡସ୍ ଏବେ ଆମର ଟିକେ କେକ୍ କଟା ହେବ କାରଣ ଆମର 100 ଭିଡ଼ିଓ ଯେବେ ଅପଲୋଡ଼ ହେବ ଆମର ଗୋଟେ ଇଚ୍ଛା ଥିଲା ଯେ ଆମେ ସେଦିନ ଟିକେ ସେଲିବ୍ରେସନ୍ କିଛି ବି ସେଲିବ୍ରେସନ୍ କରିବୁ ତ ଆମର ସେଥିପାଇଁ ସେଲିବ୍ରେସନ୍ କରିବାକୁ ହେଇ ପିଲାମାନେ ଛିଡ଼ା ହେଇଛନ୍ତି ଆଉ କେକ୍ଟା ବି ହେଇ ଆସିଛି ପୁରା ସେଇ କେକ୍ଟା ମୁଁ ଦେଖେଇ ଦେଉଛି କ୍ଲୋଜ୍ଲି ପିଲା ପୁରା ହେଇ କେକ୍ଟେ ଏମିତି ଆସିଛି କେକ୍ଟା ଟିକେ କଟା ହେବ ତ ପିଲାମାନେ ବି ସବୁ ଛିଡ଼ା ହେଇଯାଇଛନ୍ତି ଏଇ ପିଲାମାନେ ସବୁ ଛିଡ଼ା ହେଇଯାଇଛନ୍ତି କେକ୍ଟା କାଟିବା କାରଣ ସେଲିବ୍ରେସନ୍ ଟିକେ ମୁଁ କହିଥିଲି ମାନେ ମୋର ଗୋଟେ ଇଚ୍ଛା ଥିଲା ଲୋପାମୁଦ୍ରାଙ୍କର ବି ଇଚ୍ଛା ଥିଲା ଗୋଟେ ସେଲିବ୍ରେସନ୍ ହେବ ଯେଉଁଦିନ ଆମର 100 ସବସ୍କ୍ରାଇବ 100 ଭିଡ଼ିଓ ଯେଉଁଦିନ ଅପଲୋଡ଼ ହେଇଯିବ କାରଣ ଏଇଟା ବି ଗୋଟେ ମିଶନ୍ ଥିଲା ଆମର 100 ଭିଡ଼ିଓ କେବେ ଆମେ ଅପଲୋଡ଼ କରିବା ଆଜି ଯେବେ ବି ଆମେ ଭିଡ଼ିଓ ବନେଇବା ବ୍ଲଗ୍ ବନେଇବା ଷ୍ଟାର୍ଟ କଲୁ ବହୁତ ହି ଏପର୍ଯ୍ୟନ୍ତ ଆସିବା କିଛି ସହଜ ନଥିଲା ତ ଆଜି ଆମେ ବହୁତ ଖୁସି କାରଣ ଆମେ 100 ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଲୁଣି ଆଉ ଆଗକୁ ଭୟ ନାହିଁ କି କିଛି ବି ନାହିଁ ଅପଲୋଡ଼ କରିବା ପାଇଁ କାରଣ ଆଉ କିଛି ସେମିତି ଲାଗୁନି ବ୍ଲଗ୍ ବନେଇବା ପାଇଁ କିଛି ବି ଲାଗୁନି କିନ୍ତୁ ପ୍ରଥମେ ପ୍ରଥମେ ବହୁତ ଡିଫିକଲ୍ଟି ହେଇଥିଲା ଆମ ପାଇଁ ତ ଚାଲନ୍ତୁ ଡେରି ନକରି ସେଲିବ୍ରେସନ୍ ଆମେ କରିବା ତ ଫ୍ରେଣ୍ଡସ୍ ଆମର ବର୍ତ୍ତମାନ କେକ୍ କଟା ହେବ ତାଙ୍କ ଭିତରୁ ନଣନ୍ଦ ଭାଉଜ ଭିତରୁ ଯିଏ ହେଲେ କାଟିବ ଝିଅ କାଟିବ ତ ସେଲିବ୍ରେସନ୍ ଏବେ ଷ୍ଟାର୍ଟ କରିବେ ସମସ୍ତେ
କାଟୁନା ତା ଝିଅ କେକ୍ଟା କାଟିବ କାରଣ ଋତୁ ବି ସାଇଡ଼ରେ ଛିଡ଼ା ହେଇଛି ଭାଇ ଅଛି ତ ଓକେ ତ ରାତିରେ ସେଲିବ୍ରେସନ୍ଟା ଟିକେ ଦିନରେ ହେଇଥିଲେ ଭଲ ହେଇଥାନ୍ତା କିନ୍ତୁ ରାତିରେ ଟିକେ ଲାଇଟ୍ର ଅଭାବ ହେଲା ତ ବେଲୁନ୍ ପିଲାମାନେ ଆଗରୁ ଫଟେଇଥିଲେ କି ହଁ କାଟିଲା ବେଳେ ଫଟା ଆଜି ଖ୍ରୀଷ୍ଟମାସ ଡେ ବି ସେମାନେ ପୁରା ଖୁସି କେଉଁଥିପାଇଁ କେକ୍ କଟା ହେଉଛି କେହି ଜାଣିନାହିଁ ତ ମୁଁ ଟିକେ କ୍ଲୋଜ୍ ସର୍ଟଟା ନେଇଥିବି ଏଇ ଦୁଇ ଜଣଟା ମିଶିକି କାଟିଛନ୍ତି ନରେନ୍ଦ୍ର ମୋଦି ଭାଇ ବାସ୍ କଟା କମ୍ପ୍ଲିଟ୍ ହେଇଗଲା ବଢ଼ିଆ ଭାଇ ଲୋକଙ୍କର ଜଣଜଣ କରି ଖୋଇଦେବେ ଟୁନୁ ଖୋଇଦେଲେ ତେବେ ମୁଁ ଖାଇ ଦେଇ ତମ ବାର୍ଥଡେ ଭଳିଆ ମତେ ଲଗେଇଦେଲେ ପକେଇବି ନଣ୍ଡୁ ଖାଇବି ବହୁତ ଖୁସି ନା ତ ଏଠି ପ୍ରକାଶ ବାବୁ ବି ଆମର ଆସିଛନ୍ତି ପ୍ରକାଶ ବାବୁ ଏଇସବୁ କ୍ରିଏଟିଭ୍ ଆଇଡ଼ିଆ ପ୍ରକାଶର କେବଳ ଏଠି ଲେଖା ହେଇଛି ଯେଉଁ ଆମର ଏଇଟା କମ୍ପ୍ଲିଟ୍ ହେଲା ଯେଉଁ ହାପି ଖ୍ରୀଷ୍ଟମାସ ଡେ 100 ଭିଡ଼ିଓ କମ୍ପ୍ଲିଟେଡ୍ ତିଲୋଚନ ଲୋପାମୁଦ୍ରା ବ୍ଲଗ୍ ତ ଏଇଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ ଆମକୁ ଟିକେ ସମସ୍ତେ ହେଇ ଆମର ପିଲାମାନେ ବାଇୟା ରୂପାଲି ରାନୁ ରାନୁ ଟିକେ ଖୁସି ତମେ ଜଣାପଡ଼ୁନ କାଇଁ ଦୁଃଖ କ'ଣ ପାଇଁ ଏଥିରେ ପ୍ରତିମା କିନ୍ତୁ ସବୁବେଳେ ଖୁସି ଋତୁ ବି ସବୁବେଳେ ଖୁସି ପ୍ରକାଶ ହେବ କ୍ୟାମେରାମ୍ୟାନ୍ କିନ୍ତୁ କ୍ୟାମେରା ଆଜି ଦେଲାରେ ଆଜି କ୍ୟାମେରା ମୁଁ ଧରିଥିଲି ଆଜି କ୍ୟାମେରାମ୍ୟାନ୍କୁ ପଇସା ଦିଆହେବ ଇଏ ହେଉଛନ୍ତି ଆମର କାନା ଏଡିଟର୍ ଆଉ ଭିଡ଼ିଓ ଏଡିଟର୍ ମୋ ନ ଖାଇଲେ ଚଳିବ ଖାଇଦିଅ ଖାଇଦିଅ ପିଲାମାନେ ଖାଇଦିଅ ତ ଫ୍ରେଣ୍ଡସ୍ ଆମର ବର୍ତ୍ତମାନ କେକ୍ କଟା ସେଲିବ୍ରେସନ୍ ସରିଯାଇଛି ଆମର 100 ଭିଡ଼ିଓ ଯେଉଁ ଅପଲୋଡ଼୍ ହେଲା କମ୍ପ୍ଲିଟ୍ ହେଲା ସେଥିପାଇଁ ଆମେ ଗୋଟେ ସେଲିବ୍ରେସନ୍ ଛୋଟ ସେଲିବ୍ରେସନ୍ଟେ କଲୁ ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ୍ କରୁଛୁ ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମେ ଦେଖାହେବୁ ନେକ୍ସଟ ବ୍ଲଗ୍ରେ ସେପର୍ଯ୍ୟନ୍ତ ଟାଟା ବାଏ।